ଡାଇନୋସର ନା ଶୁଣିଲେ ଆଖି ଆଗକୁ ସେହି ବିଶାଳ ଜୀବ ପଳେଇ ଆସୁଛି ଯାହା ବିଷୟରେ ଆମେ ପିଲାବେଳୁ କାହାଣୀରେ ଶୁଣିଛେ ଆଉ କାର୍ଟୁନ୍ ଏବଂ ଫିଲ୍ମ ମାଧ୍ୟମରେ ଦେଖିଛେ ବି। ଡାଇନୋସର ଦେଖିବାକୁ ବିଶାଳ ଆଉ ଭୟଙ୍କର ବି। 230 ନିୟୁତ ବର୍ଷ ପୂର୍ବେ ସେମାନେ ସବୁଠାରୁ ପ୍ରଭାବଶାଳୀ ସ୍ଥଳଚର ପ୍ରାଣୀ ଥିଲେ ଆଉ ଏହି ଧରାପୃଷ୍ଠରେ ରାଜ କରୁଥିଲେ, କିନ୍ତୁ ପରେ ତାଙ୍କ ବଂଶ ପୁରା ନିପାତ ହୋଇଗଲା। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, କିଭଳି ଡାଇନୋସରଙ୍କର ବଂଶ ଲୋପ ପାଇଲା? ଚାଲନ୍ତୁ ଜାଣିବା ଏହି ସମ୍ପର୍କରେ ପୁରା ତଥ୍ୟ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ପାଣିପାଗ ପରିବର୍ତ୍ତନ କିମ୍ବା ଆଗ୍ନେୟଗିରି ଉତ୍କୀରଣ ଯୋଗୁଁ ଡାଇନୋସରଙ୍କର ବଂଶ ବିଲୁପ୍ତ ହୋଇଯାଇଥିଲା। ବର୍ତ୍ତମାନ ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ଡାଇନୋସରଙ୍କର ମୃତ୍ୟୁ ଦୁଇଟି ବିଷାକ୍ତ ଗ୍ୟାସ୍ ପାଇଁ ହୋଇଛି। ଆମେରିକାର ଡାର୍ଟମାଉଥ୍ କଲେଜର ଦୁଇ ଭୂବିଜ୍ଞାନୀ ବ୍ରେନ୍ ହିନକେଲର ଏବଂ ଆଲେକ୍ଜାଣ୍ଡର କକ୍ସ କମ୍ପ୍ୟୁଟର ମଡେଲ ମାଧ୍ୟମରେ ଡାଇନୋସରଙ୍କର ମୃତ୍ୟୁର କାରଣ ଆବିଷ୍କାର କରିଥିବା ଦାବି କରିଛନ୍ତି। କେଲର ଏବଂ କକ୍ସ ସମୁଦ୍ର ତଳୁ ମିଳିଥିବା ବିଭିନ୍ନ ଧାତୁକୁ ପରୀକ୍ଷା କରିଥିଲେ। ସେହିସବୁ ଧାତୁ ଫୋରୋମିନାଇ ଫେରା ନାମକ ସୂକ୍ଷ୍ମଜୀବରେ ପରିପୂର୍ଣ୍ଣ, ଯାହା ସମୁଦ୍ରର ଅମ୍ଳତା, କାର୍ବନ ଏବଂ ସଲଫର ଡାଇଅକ୍ସାଇଡ୍ର ପରିମାଣ ବିଷୟରେ ସୂଚନା ଦେଇଥାଏ। ଏହି ଦୁଇ ପ୍ରକାରର ଗ୍ୟାସ୍ର ପରିମାଣ ବୃଦ୍ଧି ହୋଇଥିବାରୁ ଡାଇନୋସରଙ୍କର ମୃତ୍ୟୁ ହୋଇଥିବା ଗବେଷକମାନେ କହିଛନ୍ତି। ତେବେ ଏବେ ବି ଏହି ତଥ୍ୟ ଉପରେ ଅଧିକ ଅନୁସନ୍ଧାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।